ବର୍ତ୍ତମାନ ହେଉଛି ସ୍ୱାଧୀନତାର ଅମୃତ କାଳ। ଏ ସ୍ୱାଧୀନତାର ଅମୃତ କାଳ 2047 ମସିହାରେ 100 ବର୍ଷ ପୂର୍ତ୍ତି ହେବ ସ୍ୱାଧୀନତାକୁ। ତ ଏହି ପବିତ୍ର ବର୍ଷରେ ପବିତ୍ର ବର୍ଷ ମାନଙ୍କରେ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ଦେଶବାସୀଙ୍କୁ ଏକତାର ସୂତ୍ରରେ ଯୋଡ଼ିବା, ସମସ୍ତ ଦେଶବାସୀଙ୍କୁ ସ୍ୱାଧୀନତାର ମନ୍ତ୍ରରେ ଦୀକ୍ଷିତ କରିବା ଏବଂ ଏ ଯେଉଁ ସ୍ୱାଧୀନତା ଏକ ଦେଶର ଅଖଣ୍ଡତା ସାର୍ବଭୌମତ୍ୱକୁ ସୁରକ୍ଷିତ ରଖିବା ପାଇଁ ଦେଶର ପ୍ରତ୍ୟେକ ପରିବାରରୁ ଦେଶର ଶହୀଦ ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୃତ୍ତିକା ସଂଗ୍ରହ କରିବା ଏବଂ ସେହି ମୃତ୍ତିକାକୁ ନେଇ ଏକ ଅମୃତ ବାଟିକା ଦିଲ୍ଲୀର କର୍ତ୍ତବ୍ୟ ପଥରେ ହେଉଥିବା ଅମୃତ ବାଟିକାରେ ମୃତ୍ତିକାକୁ ସ୍ଥାନିତ କରିବା। ସେଠି ଏକ ଅମୃତ ବାଟିକା ନିର୍ମାଣ ହେବ। ଉତ୍ତର ପିଢ଼ି ସେ ଅମୃତ ବାଟିକାରେ ପଦାର୍ପଣ କଲାବେଳେ, ବିଚରଣ କଲାବେଳେ ଦେଶ ସେ ଭାରତବର୍ଷର ଜଣେ ନାଗରିକ ଏବଂ ଏହି ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଏହାକୁ ପ୍ରାପ୍ତ ହୋଇଛନ୍ତି, ଯେଉଁ ବୀର ଶହୀଦମାନେ ଆମକୁ ଏ ସ୍ଥିତିକୁ ଆଣିଦେଇଛନ୍ତି, ସେମାନଙ୍କ ସ୍ମୃତିକୁ ସେ ବନ୍ଦନ କରିବ, ସେ ନମନ କରିବ ଏବଂ ଜାତୀୟତାର ଭାବ ନେଇକରି ଏ ଜାତିର ନାଗରିକ, ଏ ଦେଶର ନାଗରିକ ଆଗାମୀ ଦିନରେ ଦେଶ ପାଇଁ ଜୀବନ ସମର୍ପଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିବ। ଏଭଳି ଏକ ବାର୍ତ୍ତା ଦେଇଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମୃତ କାଳରେ ଦେଶକୁ ବିକାଶର ଶୀର୍ଷରେ ପହଞ୍ଚାଇବା, ଦିନେ ଭାରତବର୍ଷ ବିଶ୍ୱର ଗୁରୁ ହୋଇଥିଲା, ଆଜି ପୁନର୍ବାର କୃଣନ୍ତୁ ବିଶ୍ୱ ମାର୍ଜମ, କୃଣନ୍ତୁ ବିଶ୍ୱ ମାର୍ଜମ, ଏ ବାର୍ତ୍ତାକୁ ପୁଣି ଥରେ ଭାରତୀୟମାନେ ସାରା ବିଶ୍ୱରେ ଉଦ୍ଘୋଷିତ କରିବେ। ଏଥିପାଇଁ ଆଜି ଏ ବିକାଶର ବାର୍ତ୍ତା ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନର ଗାଥାକୁ ନେଇକରି ଆଜି ଏ ଅମୃତ କଳସରେ ମାଟି ସଂଗ୍ରହ କରାଯାଇଛି। ରଣପୁର ଅଞ୍ଚଳର ଶହୀଦ ରଘୁ ଦିବାକର, ଯେଉଁମାନେ କି ପ୍ରାଣବଳି ଦେଇଥିଲେ, ପ୍ରଜାମିଳି ଆନ୍ଦୋଳନର ପୁରୋଧା ସାଜିଥିଲେ ଏବଂ ଦେଶ ସ୍ୱାଧୀନତାରେ ଏକ ବଡ଼ ଅବଦାନ ଥିଲା, ସେହି ବାଦଭୂଇଁ ଗଡ଼ବାଣୀକିଲ ଗାଁରୁ ମଧ୍ୟ ମୃତ୍ତିକା ସଂଗ୍ରହ କରାଯାଇଥିବା ସହିତ ଦେଶର ଯେତେ ଯବାନ ପରିବାର ଅଛନ୍ତି, ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ଯେଉଁମାନେ ଆଜି ମଧ୍ୟ ସୁରକ୍ଷା ବଳରେ କର୍ତ୍ତବ୍ୟରତ ଅବସ୍ଥାରେ ଯେଉଁମାନେ ଦେଶକୁ ସୁରକ୍ଷିତ ରଖୁଛନ୍ତି, ସେହି ସମସ୍ତଙ୍କ ଘରରୁ ମାଟି ସଂଗ୍ରହ କରାଯାଇଛି। ଇଏ ଏକ ଅଭିନବ କାର୍ଯ୍ୟକ୍ରମ, ଇଏ ଏକ ଐତିହାସିକ କାର୍ଯ୍ୟକ୍ରମ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଏପରି କଥା ପରିକଳ୍ପନା କରିପାରନ୍ତି। ଆଜି ଦେଶବାସୀ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ। ଆମ ଦେଶ, ମୋ ଦେଶକୁ ବନ୍ଦନ କରିବା, ମୋ ଦେଶର ବୀରମାନଙ୍କୁ ନମନ କରିବା, ମୋ ଦେଶର ଆଗାମୀ ପିଢ଼ି ଦେଶର ଜାତୀୟତା ଭାବରେ ଉଦ୍ବୁଦ୍ଧ ହେବ, ସେଇଥିପାଇଁ କର୍ତ୍ତବ୍ୟ ପଥରେ ମାଟି ପଡ଼ିବ ଏବଂ କର୍ତ୍ତବ୍ୟ ପଥରେ ନିର୍ମାଣ ହେବ ଅମୃତ ବାଟିକା, ଯାହାକି ଉତ୍ତର ପିଢ଼ି ପାଇଁ ସବୁ ସମୟରେ ଏକ ସ୍ମୃତିର ସ୍ଥାନ ହୋଇକରି ରହିବ, ଏକ ପ୍ରେରଣାର ସ୍ଥାନ ହୋଇକି ରହିବ। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।